हेलो हाय फ्रेंड्स नमस्कार जय जगन्नाथ। ମୁଁ ଏବେ ଆମ ଛାତ ଉପରକୁ ଆସିଛି। ଏଇ ଟିକେ ସମୟ ପୂର୍ବରୁ ହିଁ ମୁଁ ଲଞ୍ଚ କରିସାରିଛି। ମୁଁ ଆଜି ଟିକେ ଲେଟ୍ ଡ୍ୟୁଟିରୁ ବାହାରିକି ଆସିଲି। ଆଜି ଡ୍ୟୁଟିରୁ ବାହାରିକି ଆସିଲା ବେଳେ ରାସ୍ତାରେ କେତେ ଗୁଡ଼ିଏ ଲୋକ ଦେଖିଲି ଯେ ଗହଳି କରିଛନ୍ତି। ଆଉ ସେଇଠି ଗୋଟେ ଡେଡ୍ ବଡ଼ି ଗୋଟେ 8-9 ବର୍ଷର ପିଲାର ଡେଡ୍ ବଡ଼ିକୁ ରଖିକି ଷ୍ଟ୍ରାଇକ୍ କରୁଛନ୍ତି। ରାସ୍ତାରେ ସବୁ ଟାୟାର ନିଆଁ ଜାଳିକି ସବୁ ରାସ୍ତା ବନ୍ଦ କରାହେଇଥିଲା। ସେଠି ଆଖପାଖରେ ଲୋକମାନଙ୍କଠୁ ଶୁଣିବାକୁ ପାଇଲି ଯେ ସେ ପିଲାର ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କ ଜେଜେଙ୍କ ସହିତ ଗୋଟେ ସକାଳେ ଜଳଖିଆ ଆଣିବା ପାଇଁ ଯାଇଥିଲେ, ତ ପଛ ଆଡ଼ୁ ଗୋଟେ ବୋଲେରୋ ସେ ସ୍କୁଟିଟାକୁ ଧକ୍କା ଦେବାରୁ ତାଙ୍କର ସେ ଛୁଆର ସ୍ପଟ୍ ଡେଥ୍ ହେଇଗଲା। ଆଉ ସେ ତାଙ୍କ ଜେଜେ ଏବେ ଆଡ଼ମିଟ୍ ଅଛନ୍ତି ହସ୍ପିଟାଲରେ। ତ ଯିଏ ବୋଲେରୋ ଚଲାଉଥିଲେ ତାଙ୍କର ସେଠି ମିଷ୍ଟେକ୍ ମେ ବି ଥିବ, କିଛି କହିହେବନି କାହାର ଭୁଲ। ଏପର୍ଯ୍ୟନ୍ତ କିଛି ରିପୋର୍ଟ ତ ଆସିନି, କିନ୍ତୁ ଶୁଣିକି ଦୁଃଖ ଲାଗୁଥିଲା। ଗୋଟେ ଛୋଟ ପିଲା, ତାର କିଛି ଭୁଲ ଥାଉ ନଥାଉ ସିଏ ଏକ୍ସପାୟାର୍ଡ କରିଗଲା। ସେ ଡ୍ରାଇଭରକୁ ମଧ୍ୟ ପୋଲିସ ଧରିଛନ୍ତି, ଗାଡ଼ି ବି ଅଟକ ରଖିଛନ୍ତି। ଏସବୁ ହେଉଥିଲା। ଆଉ ମୁଁ ସେଇଠୁ ଶୁଣିଲା ପରେ ପଳେଇ ଆସିଲି। ତାପରେ ମୁଁ ଆସିକି ରୁମ୍ରେ ଲଞ୍ଚ କରୁଥିଲା ବେଳେ ମୁଁ ନ୍ୟୁଜ୍ ଦେଖିଲି। ସେଇଠୁ ନ୍ୟୁଜ୍ ଦେଖିଲା ପରେ ମୁଁ ଜାଣିଲି ଯେ ନା, ସେ ଡ୍ରାଇଭର କୁଆଡ଼େ ମଦ ପିଇଥିଲେ ଏମିତି। ତ ସେ ହୁଏତ ଗାଡ଼ି ସ୍ପିଡ଼ ଟିକେ ଅଧିକ ଥିଲା, ଗାଡ଼ି କଣ୍ଟ୍ରୋଲ କରିପାରିଲେନି। ତ ପଛ ଗାଡ଼ି ଯାଇକି ଆଗ ଗାଡ଼ିରେ ପିଟି ହେଲା। ସେଇଥିପାଇଁ ଏଇ ଘଟଣାଟା ଘଟିଛି ବୋଲିକିନା ମୁଁ ନ୍ୟୁଜ୍ରୁ ଯାହା ଜାଣିବା ପାଇଁ ପାଇଲି। ତ ମୁଁ ଗୋଟେ କଥା ଏଠୁ ଭାବିଲି ଯେ ନୂଆ ବର୍ଷଟା କ'ଣ ମଦ ମାଂସ ଆଉ ଏଇସବୁରେ ହିଁ ମନାଯାଇପାରିବ, ନା ଟିକେ ଏଇସବୁକୁ ଦୂରେଇକି ରହିଲେ ମନାଯାଇପାରିବ? ହଁ, ଠିକ୍ ଅଛି। ଯେଉଁମାନଙ୍କର ଅଭ୍ୟାସରେ ପରିଣତ ହେଇଯାଇଛି, କିମ୍ବା ଯେଉଁମାନଙ୍କର ଏସବୁ କରିବାରେ ଟିକେ ମନକୁ ଶାନ୍ତି ଲାଗେ, ତାଙ୍କୁ ଖୁସି ଦେଉଥିବ କି ଭଲ ଲାଗୁଥିବ, କରନ୍ତୁ। କିନ୍ତୁ ମଦ୍ୟପାନ କରିକିନା ଏମିତି ଗାଡ଼ି ଚଲାଇବେ, ଅନ୍ୟ ଜୀବନ ଉପରେ କାହା ମାନେ ହାନିକାରକ ହେବ। ତାଙ୍କ ପରିବାରର କେତେ ବଡ଼ କ୍ଷତି ଗଲା। ଛୋଟ ପିଲାଟା ଚାଲିଗଲା, ତାଙ୍କ ପରିବାରକୁ ତ ବହୁତ ହିଁ କଷ୍ଟ ହେଉଥିବ। ଏସବୁକୁ ଭାବିକି ନିଜେ ବି ଥରେ ଭାବନ୍ତୁ, ଯଦି ଆଜି ଆପଣ ମଦ୍ୟପାନ କରି ଗାଡ଼ି ଚଳାଇକି କାହା ପିଲାଟାକୁ ମାରି ଦେଇପାରିଲେ, ତ ଆପଣଙ୍କର ବି ପିଲାଛୁଆ ଯିଏ ଥିବେ, ଆପଣଙ୍କ ପିଲାଛୁଆ ଯଦି ସେଇ ଜାଗାରେ ଆଉ କିଏ ମଦ ପିଇକି ଗାଡ଼ି ଚଳାଇକି ଏମିତି ଯଦି ଆକ୍ସିଡେଣ୍ଟ କରି ମାରିଦେଲା, ତ କେମିତି ଲାଗିବ? ଥରେ ନିଜ କଥା ବି ଭାବି ଦେଖନ୍ତୁ। ସେଇ କଥାକୁ ଆଖି ଆଗରେ ରଖିକି ନିଜେ ମଧ୍ୟ ସତର୍କ ରୁହନ୍ତୁ ଯେ ମଦ୍ୟପାନ କରି ଗାଡ଼ି ଚଲାଇବାଟା ଭଲ ନୁହେଁ। ହଁ, ଘରେ ଅଛନ୍ତି, ଛୁଟି ଦିନ ଅଛି, ପରିବାର ବର୍ଗଙ୍କ ସହିତ ଅଛନ୍ତି, ସାଙ୍ଗସାଥି ମେଳରେ ଅଛନ୍ତି। ହଁ, ମଦ୍ୟପାନ କଲେ ଆପଣଙ୍କ ଲିମିଟେଡ଼ ଏରିଆରେ ରହିବେ। ସେଦିନ ଗାଡ଼ି ଚଲାଇବା ପାଇଁ ଚେଷ୍ଟା କରିବେନି, କିମ୍ବା କୌଣସି ଲୋକଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିବେନି। ଏସବୁ ସାଧାରଣ କଥା, ଆଉ ସମସ୍ତେ ଜାଣିଛନ୍ତି ମଦ୍ୟପାନ କରି ଗାଡ଼ି ଚଲାଇବା ଭଲ ନୁହେଁ। ତଥାପି ଲୋକ କଣ୍ଟ୍ରୋଲ ବାହାରେ ରହୁଛନ୍ତି। ଆମେ ସେଥିରେ କ'ଣ କରିପାରିବା? କାହାକୁ ଜଣା ନାହିଁ ଯେ ମଦ୍ୟପାନ କରି ଗାଡ଼ି ଚଲାନ୍ତିନି ବୋଲି, ସମସ୍ତଙ୍କୁ ଜଣାଅଛି। ତଥାପି ଲୋକ ମାନନ୍ତି ନାହିଁ। ସମସ୍ତଙ୍କୁ ବି ଜଣାଅଛି ଯେ ଦୁର୍ଘଟଣାରୁ ବଞ୍ଚିବା ପାଇଁ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ତଥାପି ଲୋକ ପିନ୍ଧନ୍ତିନି। ଗୋଟେ ଗାଡ଼ିରେ ଯେତିକି ଜଣ ବସିବା କଥା, ତାଠୁ ଯେତିକି ପାରିବ ସମ୍ଭବ ସେତିକି ବସିକି ଯାଉଥିବେ, ଓଭରଲୋଡ଼ ହେଇକି ଯାଉଥିବେ।
କେତେ ଗୋଟେ ଲୋକମାନଙ୍କୁ ଦେଖିଥିବେ ବାଇକ୍ ଗୁଡ଼ାରେ ବସିଥିବେ, ସେଠି 3 ଜଣ 4 ଜଣ ଜାଗାରେ 5 ଜଣ ବି ବସିଥିବେ। ଏତେ ଓଭରଲୋଡ୍ ହେଇକି ହାଇ ସ୍ପିଡ଼ରେ ଗାଡ଼ି ଚଲେଇବା କଥା ନୁହେଁ। ଆଜି ଇଂରାଜୀ ନବବର୍ଷର 2ୟ ଦିନରେ ଏମିତି ଦୁର୍ଘଟଣା ଘଟିବ। ସମସ୍ତଙ୍କୁ ଦୁଃଖ ତ ଲାଗିବ, କିନ୍ତୁ କଣ୍ଟ୍ରୋଲ୍ କରିଲେ ହେଲା। କାହାକୁ ଏଠି କଣ୍ଟ୍ରୋଲ୍ କରିବା କଥା ନୁହେଁ, ନିଜକୁ ନିଜେ କଣ୍ଟ୍ରୋଲ୍ କରିବା କଥା। ଟିକେ ଛାତକୁ ଆସିଥିଲି ଏଇ ଗଛ ଗୁଡ଼ାକ ପାଣି ଟିକେ ଦେବି ବୋଲିକିନା। ଏଇ ଟିକେ ପୂର୍ବରୁ ଲଞ୍ଚ ସାରିଛି। ଯେତେ ଜଲ୍ଦି ପାଣି ଢାଳିକି ମୁଁ ତଳକୁ ପଳେଇବି। ଏଇଠି ଦେଖିପାରୁଥିବେ ଗୋଟେ ଛୋଟ ମାଙ୍କଡ଼ଟେ ଅଛି। ଏଠି ମାଙ୍କଡ଼ମାନଙ୍କୁ ମୁଁ ବହୁତ ଡରେ, ବହୁତ ଡର ଲାଗେ। ସେମାନେ କିଛି କରନ୍ତିନି ଯେ, କିନ୍ତୁ ମୋତେ ତାଙ୍କୁ ଦେଖିଲେ ହିଁ ଡର ଲାଗେ। କାଳେ କ'ଣ କରିଦେବେ ଭାବିକି ମୋତେ ଟିକେ ଡର ଲାଗେ, ତ ସେଥିପାଇଁ ମୁଁ ବେଶୀ ସମୟ ଛାତରେ ରହିବିନି। ଆଉ ମୁଁ ଏବେ ଗଛରେ ପାଣି ଦେଇକି ତୁରନ୍ତ ତଳକୁ ପଳେଇବି। ଏବେ ସମୟ ବି ବହୁତ ହେଇଗଲାଣି, ସନ୍ଧ୍ୟା ହେବାକୁ ବସିଲାଣି। ସୂର୍ଯ୍ୟ ତ ଆଜିକାଲି ଶୀତ ଦିନ ବହୁତ ଜଲ୍ଦି ଅସ୍ତ ହେଇଯିବ, ଅନ୍ଧାର ବି ବହୁତ ଜଲ୍ଦି ହେଇଯାଉଛି। ତ ଚାଲନ୍ତୁ, ମୁଁ ଏବେ କାମ ସାରିକି ମୋ ରୁମ୍କୁ ଯିବି। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଜୟ ଜଗନ୍ନାଥ।